କିପରି ପଦକ୍ଷେପ ନେଉଥିଲେ, ଜଙ୍ଗଲର ପଶୁଜନ୍ତୁଙ୍କ ଠାରୁ ନିଜକୁ କିପରି ରକ୍ଷା କରୁଥିଲେ। ଠାରିବେ ବା ସଂକେତ ଦ୍ୱାରା ସେମାନେ ଅନ୍ୟ ସହିତ ନିଜର ମନର ଭାବକୁ ପ୍ରକାଶ କରୁଥିଲେ। ସେମାନଙ୍କର ପଶୁପାଳନ କରିଥିଲେ, ସେମାନେ କଣ ଶିଖୁଥିଲେ? ଗଛର ପତ୍ର ହବ, ଗଛର ବକଳ, ପାଣିରେ ପହଁରିବା ସେଟା ଆଉ ଗଛରୁ ସେ ଗଛ ଡେଇଁବା, ଆଜିକାଲି ବିଜୁଳିର ପାଇପ ପାଣି କୃଷିଜାତ ପଦାର୍ଥ ସବୁ ଆମ ପାଖରେ ପହଞ୍ଚି ପାରୁଛି। ବୁଝିଲେ? ସେତେବେଳେ ଆଲୋକ ଥିଲା ନା ଇନଭର୍ଟର ଥିଲା ନା ସେମାନେ ହଉଛି ପାଣି ପାଇପ ଥିଲା ନା କଣ ଥିଲା? ରାତିର ଆଲୋକ ପାଇଁ କାହା ରାତିର ଆଲୋକ ରାତିର ଆଲୋକ କିପରି ପାଉଥିଲେ? କିପରି ପାଉଥିଲେ? ନିଆଁରୁ ଆଉ ଜହ୍ନ, ନିଆଁରୁ ଆଉ ଜହ୍ନ ଆଉ ରାତିର ଆଲୋକ ପାଉଥିଲେ। ପାଣି କୋଉଠୁ ପାଉଥିଲେ? ଫଳ ଗଛରୁ ଜଙ୍ଗଲରୁ। ନିଆଁର ଜହ୍ନ ନଥିଲା, ନିଆଁ କେମିତି ପାଇଲେ? କେବଳ ଜହ୍ନ ଆମକୁ ପାଇଲେ। ହେଲା, ନିଆଁର କିପରି ଜନ୍ମ ହେଲା କହିବୁ? କେମିତି ପତ୍ର ବସିଲେ? ସେମାନେ କଣ ଦେଖିଥିବେ ନା ନାହିଁ? ନିଆଁ ଗୋଟେ ନିଆଁ ଜଲ କି ଗୋଟେ ନିଆଁ କେମିତି ବାହାରିଲା, ଗୋଟେ ଜିନିଷ ଦେଖିକି ଆଉ ଚେଷ୍ଟା କରିକି ମୁଁ କିଛିଟା କରିବି। ସେ କେମିତି ଫାଷ୍ଟ ଜାଣିଥିଲେ ଯେ ପ୍ରଥମେ ଦେଖିଲେ ତ ବିଜୁଳି ଘଡ଼ଘଡ଼ି ସମସ୍ୟା ହୁଏ। ସେ ଯୋଉ ଘଡ଼ଘଡ଼ି ବିଜୁଳିରେ ଜଙ୍ଗଲରେ ଶୁଖିଲା ଗଛ ପତ୍ର ନିଆଁ ଲାଗିଯାଉଛି। ବୁଝିପାରିଲେ? ଆଉ କଣ ଆଉ ଦେଖିଲେ ସେମାନେ କଣ? ଗରମରୁ କଣ କାଠ ବସେଇକି ମଧ୍ୟ ଜଙ୍ଗଲରେ ନିଆଁ ଲାଗିଯାଉଛି। ତେଣୁ ସେମାନେ କଣ ଚେଷ୍ଟା କଲେ?
ଏହା ହେଉଛି ଆଦିମ ମଣିଷମାନଙ୍କର ଅବଦାନ। ସେମାନେ